ଆଶ୍ଚର୍ଯ୍ୟ ହେଇଗଲା ଦେହଟା ବୋଲେ ଇନ୍ଦ୍ର ତ ବାହା ହଉଛି ଧନ୍ୟ କରବା ଏମିତିଆ ପୁଅଟେ ଗର୍ଭରେ ଧରିଥିଲା ଯିଏ ମଲା ବେଳକୁ ରାମ ରାମ କହିକି ଜୀବନ ଗଲା। ଆରେ ଆମେ ମଲା ବେଳକୁ ସେ ରାମ ରାମ କହିପାରିବୁ ତ? ରାମଚନ୍ଦ୍ର ମାନସରେ କୁହାଯାଇଛି ଅନ୍ତିମ ସମୟରେ ମୁନି ମାନେ ମଧ୍ୟ ଯୁଗ ଯୁଗ ତପସ୍ୟା କରି ରାମ ରାମ କହିପାରନ୍ତି ନାହିଁ। ଜନମ ଜନମ ମୁନି କରାହି ଅନ୍ତେ ରାମ କହିଆ वीरपुत्रटा तार चलीगला ना यही समय सुलोचना पहुंचला डाकिला बापा मु शक्ति हवा चाहूँ